ବଡ଼ ଠାକୁର ବଳଭଦ୍ରଙ୍କର ଚରଣ ବନ୍ଦନରେ ନିଜକୁ ପ୍ରଣାମ କରୁଛି। ମୋର ଶିକ୍ଷାଗୁରୁ, ମୋର ଦୀକ୍ଷାଗୁରୁ, ମୋର ମା ବାପାଙ୍କର ଚରଣ ବନ୍ଦନରେ ମଞ୍ଚରେ ପ୍ରଣାମ କରୁଛି। ମୋ ସହ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କର ଭବ୍ୟ ଦିବ୍ୟ ପ୍ରତିଷ୍ଠିତ କଳାକାରମାନଙ୍କ ପଦାର ବନ୍ଦରେ ବହୁତ ମଞ୍ଚରେ ପ୍ରଣାମ କରୁଛି। ଇଏ ସାଇ ଖେଳରେ ବସିଥିବା ସମସ୍ତ ସାଇ ଶ୍ରଦ୍ଧାଳୁ, ଭଗବତ ପ୍ରେମୀ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ବତ୍ସଳ ଭଗବାନ ସମସ୍ତ ଶତବନ୍ଧମାନଙ୍କର ଚରଣ ବନ୍ଦନରେ ଏବଂ ମଞ୍ଚରେ ଭ୍ରମଣ କରୁଛି ଓଡ଼ିଶାର ଅନନ୍ୟ ବରେଣ୍ୟ କଣ୍ଠଶିଳ୍ପୀ ତଥା ମଞ୍ଚ ସ୍ପର୍ଶରେ ଥିବା, ମଞ୍ଚ ସମ୍ମୁଖରେ ଥିବା ଏବଂ ମଞ୍ଚ ଦୂରରେ ଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କର ଚରଣ ବନ୍ଦନ। ଆଜି ଏମିତି ଏକ ସନ୍ଧ୍ୟା, ଏମିତି ଏକ ସନ୍ଧ୍ୟାର ମୁହୂର୍ତ୍ତ, ଏକ ଅତ୍ୟନ୍ତ ଆମ ପାଇଁ ଆବଶ୍ୟକତାର ଏ ସନ୍ଧ୍ୟା ନିହାତି ଦରକାର ଥିଲା। ବ୍ୟସ୍ତବହୁଳ କର୍ମ ଜୀବନରେ ସମସ୍ତେ ବ୍ୟସ୍ତ ରହି ଈଶ୍ୱରଙ୍କ ପାଖରେ ସମୟ ଦେବା ପାଇଁ ଆମ ପାଖକୁ ବହୁତ କେତେବେଳେ କମିଯାଇଥାଏ ସମୟ। ଏ ବିଳମ୍ବ ନୁହେଁ, ଅହେତୁକ ବିଳମ୍ବ। କିନ୍ତୁ ଯେତେ ବିଳମ୍ବ ହେଉନା କାହିଁକି, ପକ୍ଷୀ ଯେମିତି ନିବିଡ଼କୁ ଫେରିବା ନିଶ୍ଚିନ୍ତ, ଯେତେ ବିଳମ୍ବ ହେଉନା କାହିଁକି ନଦୀ ଯେମିତି ସାଗର ସହିତ ମିଶିବା ନିଶ୍ଚିନ୍ତ, ଯେତେ ବିଳମ୍ବ ହେଉନା କାହିଁକି